ବ୍ୟାଟିଂ ଆଉ ଯଦି କହିବା ତୀରନ୍ଦାଜି ଦୁଇଟି ଖେଳକୁ ବାଦ ଦିଆଯାଇଛି। ଆପଣ ଯଦି ଇତିହାସ ଦେଖିବେ ସୁଟିଂରେ ଭାରତ ବର୍ତ୍ତମାନ ସୁଦ୍ଧା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 135 ପଦକ ହାସଲ କରିଛି। ସେହିଭଳି ଭାବେ ତୀରନ୍ଦାଜିରେ ମଧ୍ୟ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା 8 ପଦକ ହାସଲ କରିଛି। ତା ସହିତ ଏଇ ଯୋଉ ଦୁଇଟି ଇଭେଣ୍ଟରେ ଭାରତ ଯେତେବେଳେ ବି ରାଜ୍ୟଗୋଷ୍ଠୀ କ୍ରୀଡ଼ା ହୋଇଥାଏ ପାଖାପାଖି କହିବାକୁ ଗଲେ ଏକାଧିକ ସମୟ ପଦକ ଆଶା ରହିଥାଏ, ତେବେ ଏଇ ଦୁଇଟି ଖେଳ ଯୋଉ ବାଦ ଦିଆଯାଇଛି ନିହାତି ଭାବେ କହିବାକୁ ଗଲେ ଭାରତ ପାଇଁ ଗୋଟେ ଦୁଃଖଦ ଖବର। ତା ସହିତ ଚଳିତ ବର୍ଷ ଯଦି ଦେଖିବା ମହିଳା କ୍ରିକେଟକୁ ଆଡ୍ କରାଯାଇଛି, କିନ୍ତୁ ମହିଳା କ୍ରିକେଟରେ ଯଦି ଦେଖିବା ଭାରତ ତ ଗତକାଲି କ୍ଷମା କରିବେ ଆସନ୍ତାକାଲି ତାର ଅଭିଯାନ ଆରମ୍ଭ କରିବ ଇଂଲଣ୍ଡ ବିପକ୍ଷରେ। ମାତ୍ର ଯଦି ଦେଖିବା ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଭଳି ଶକ୍ତିଶାଳୀ ଦଳ ମଧ୍ୟ ଅଛନ୍ତି ଏବଂ ଯାହାଙ୍କ ସହିତ ଭାରତ ମୁକାବିଲା କରିବ। ସେହିପରି ଭାବେ ଆପଣ ଦେଖନ୍ତୁ ଯଦି ଚଳିତ ବର୍ଷ ଯଦି ଦେଖିବା ଭାରତର କହିବାକୁ ଗଲେ ନୀରଜ ଚୋପ୍ରା ଯାହାଙ୍କୁ ଆମେ ଗୋଲ୍ଡେନ୍ ବୟ କହିଥାଉ, ଆପଣ ଅଲମ୍ପିକରେ ଦେଖିବେ ସେ କହିବାକୁ ଗଲେ ସେ ଗୋଲ୍ଡ ମେଡାଲ ଜିତିଥିଲେ। ସେହିପରି ଭାବେ ରିସେଣ୍ଟଲି ଯୋଉ ଖେଳା ଯାଉଥିଲା ଆଥଲେଟିକ୍ ଚାମ୍ପିୟନସିପ୍, ସେଥିରେ ମଧ୍ୟ କହିବାକୁ ଗଲେ ସିଏ ରୌପ୍ୟ ପଦକ ଜିତିଥିଲେ ଏବଂ କହିବାକୁ ଗଲେ ଆମ ଯେହେତୁ ଗୋଲ୍ଡେନ୍ ପଦକ ଜିତିଛନ୍ତି। ଆଶା କରିବା ଏଥର ବି ଭାରତ ଭଲ ପଦକ ଆଣୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସାହୁ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।